ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର କ୍ଷୁଦ୍ର ଗଳ୍ପ ମା ଆସିଲିଣି। ମା ଆସିଲିଣି ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କଲା। ସ୍ୱରରେ ତାର କିଛି ଆନନ୍ଦ ଥିଲା ନିଶ୍ଚୟ, କାରଣ ପ୍ରାୟ 3 ବର୍ଷ ପରେ ସେ ଘରେ ପୁଣି ଥରେ ସେ ମିଠା ଶବ୍ଦଟି କେବଳ ପୂଜାରୀ ଚାକର ଶ୍ରେଣୀର ଲୋକଙ୍କ ମୁହଁରେ ପ୍ରତିଧ୍ୱନିତ ହେବାର ଲକ୍ଷ୍ୟ କରାଯାଇଥିଲା। କିନ୍ତୁ ସେ ଘର ମାଙ୍କର ନୁହେଁ, ଡାଡି ମମିଙ୍କର ନିଶ୍ଚୟ। ତେଣୁ ମା ଶବ୍ଦର ଧ୍ୱନି ଓ ପ୍ରତିଧ୍ୱନିରେ ଘରର କୌଣସି ଖୁଣ୍ଟ ନିଜ ଜାଗାରୁ ଇଞ୍ଚେ ଏପଟ ସେପଟ ହେବାର ନଥିଲା। ବିରାଟ ସରକାରୀ ବଙ୍ଗଳାର ବଖରାଗୁଡ଼ିକର କବାଟଗୁଡ଼ିକ ସେ ପର୍ଯ୍ୟନ୍ତ ସବୁ ଖୋଲିନଥାଏ, ସକାଳ 8ଟା ମାତ୍ର ସେଇକ୍ଷଣା ବାଜିଥାଏ। ଭିତର ପାଖ ବାରଣ୍ଡାରେ ଝୁଲୁଥିବା ସେହି ବଡ଼ କାନ୍ଥ ଘଡ଼ିରେ ମେମ୍ ସାହେବଙ୍କ ଶୋଇବା ବଖରାରୁ ଧୀର ଗଭୀର ସୁସୁପ୍ତିର ନିଶ୍ୱାସ ସବୁ ତଥାପି ଘରଟିର ନିସ୍ତବ୍ଧତାକୁ ଆକ୍ରାନ୍ତ କରୁଥାଏ। ପାଖ ବଖରାରୁ ସାହେବଙ୍କର ସ୍ୱର ଏଇମାତ୍ର ଶୁଭିଲା, ଚନ୍ଦ୍ରମଣି କିଏ ଆସିଲେ? ଚନ୍ଦ୍ରମଣି ସେହି ପୂଜାରୀ ଯେ ପ୍ରଥମ ଘୋଷଣାଟି ଜାହିର କରିଥିଲା, ମା ଆସିଲେଣି ଆଉ ଥରେ ଘୋଷଣାଟି ଶୁଣେଇଦେଲା। ଆଜ୍ଞା ମା ଆସିଛନ୍ତି। ଚୂଡ଼ାମଣି ସାହେବ ବିଲାତ ଫେରନ୍ତା ଅଫିସର, କିନ୍ତୁ ସାହେବ ହେଲେ ମଧ୍ୟ ଓଡ଼ିଶାର ଗାଁ ଗଣ୍ଡା ଲୋକଙ୍କ ସହିତ ସେ ଖୁବ୍ ପରିଚିତ। ତେଣୁ ନିଦ ଭାଙ୍ଗିବା ମାତ୍ରେ ପୂଜାରୀ ଚନ୍ଦ୍ରମଣିର ସେ ବୋଲିଟି ତାଙ୍କ କାନରେ ବାଜିବା କ୍ଷଣି ସେ ଚମକି ପଡ଼ିଲେ। ତାଙ୍କୁ ଜଣାପଡ଼ିଲା ସତେକି କେହି ବିକଳ ସ୍ୱରରେ କେଉଁଠି ଆର୍ତ୍ତନାଦ କରି କହୁଥିଲା, ରାଜ୍ୟରେ ହଇଜା ବସନ୍ତ ବ୍ୟାପିଗଲାଣି। ଚୂଡ଼ାମଣି ଆଖି ଖୋଲିଲେ, କାନ ପାରି ଶୁଣିଲେ। କୌଣସି ଅଜ୍ଞାତ ସ୍ତ୍ରୀ ଲୋକର ସ୍ୱର ଘର ଭିତରେ ଶୁଣିପାରି ସେ ଆହୁରି ବଡ଼ ବଡ଼ ଆଖିରେ ଅନ୍ଧାରିଆ ବେଡ୍ରୁମ୍ର କାନ୍ଥଗୁଡ଼ାକୁ ଚାହିଁଲେ। ଇତିମଧ୍ୟରେ ଚନ୍ଦ୍ରମଣି ଆଉ ଥରେ ଘୋଷଣା କରିସାରିଥାଏ, ମା ଆସିଗଲେ, ହେଇଟି ଉଠ ସମସ୍ତେ। ଚୂଡ଼ାମଣିଙ୍କ ପବ୍ଲିକ ସ୍କୁଲ ଫେରନ୍ତା ସୁସୁପ୍ତ ପୁଅ ଝିଅ ଦୁଇଟିଙ୍କ ପାଇଁ ଚନ୍ଦ୍ରମଣିଙ୍କର ଏଇ ଡାକଟି ଅବଶ୍ୟ ଉଦ୍ଦିଷ୍ଟ ଥିଲା ଏଥର। ଏହାପରେ ପିଲାମାନେ ଧଡ଼ପଡ଼ ହୋଇ ଉଠି ବସିବା, ତାପରେ ବାଥରୁମ୍ର ଫ୍ଲାସ୍ରୁ ପାଣି ପଡ଼ିବା, ଆଉ ତାପରେ ପିଲାଙ୍କ ଘରର କବାଟ ଖୋଲିବା ଶବ୍ଦଗୁଡ଼ିକ ଗୋଟି ଗୋଟି ହୋଇ ଡାଡି ଚୂଡ଼ାମଣିଙ୍କ କାନରେ ପଡ଼ିସାରିଲାଣି ଏଇ କେତେ ମିନିଟ୍ ଭିତରେ। କିନ୍ତୁ ସେ ତଥାପି ତାଙ୍କର ସେହି ବିଚିତ୍ର ଧାରଣା ହଇଜା ବସନ୍ତର ଅହେତୁକ ଆଶଙ୍କାରୁ ନିଜ ମନଟାକୁ ମୁକ୍ତ ସଚେତନ କରିପାରୁନଥିଲେ। ତେବେ ସେଦିନ ସକାଳଟି ଚୂଡ଼ାମଣିଙ୍କ ପରିବାର ପାଇଁ ଗୋଟିଏ ଖୁସିବାସୀର ସକାଳ ବୋଲି ମନେ କରାଯିବାରେ କୌଣସି ଅସ୍ୱାଭାବିକତା ଦେଖାଦେଇନଥିଲା ନିଶ୍ଚୟ। ଚୂଡ଼ାମଣିଙ୍କ ମା ଜଣେ ଉଚ୍ଚ ଶିକ୍ଷିତା ମହିଳା, ଯଥା ବୟସରେ ବିଧବା ହେବା ପରେ ସେ ସହର ଛାଡ଼ି ଗତ କେତେ ବର୍ଷ ହେଲା ଏକାକୀ ଗାଁରେ ରହୁଥିଲେ। ମୃତ୍ୟୁ ପୂର୍ବରୁ ସ୍ୱାମୀ ତାଙ୍କ ଲାଗି ପ୍ରଚୁର ଧନ ସମ୍ପତ୍ତି କେବଳ ଛାଡ଼ି ଯାଇନଥିଲେ, ତାଙ୍କୁ 18ଟି ସୁଯୋଗ୍ୟ ପୁତ୍ରକନ୍ୟାଙ୍କର ମାତାର ଗୌରବମୟ ଆସନରେ ମଧ୍ୟ ଅଧିଷ୍ଠିତ କରିଯାଇଥିଲେ। କିନ୍ତୁ ଭଦ୍ରମହିଳାଙ୍କୁ ଏସବୁ କିଛି ବାନ୍ଧିପାରିନଥିଲା। ମୁଁ ଗାଁରେ ବେଶ ଖୁସିରେ ଅଛି, ମୋ ଲାଗି କେହି ଚିନ୍ତା କର ନାହିଁ ରେ ପିଲେ, ବୁଢ଼ୀ ପୁଅ ଝିଅମାନଙ୍କୁ ଏଇଭଳି ଆଶ୍ୱାସନା ଦିଏ। ପିଲାମାନେ ମଧ୍ୟ ବୁଢ଼ୀକୁ ବେଶି ବଳାନ୍ତି ନାହିଁ। ୱେଷ୍ଟରେ ବୁଢ଼ାବୁଢ଼ୀମାନେ ହୋମ୍ରେ ରହନ୍ତି, ଇଷ୍ଟରେ ବାନପ୍ରସ୍ଥରେ ରହନ୍ତି। ତେବେ ଆମେ ବହୁବାର ଅନୁରୋଧ କରିଛୁ ମାଆକୁ ଆମ ପାଖରେ ରହିବାକୁ, କିନ୍ତୁ ସେ କ'ଣ ରହିପାରିବ? ଆପଣ ଚିହ୍ନନ୍ତି ନାହିଁ ଆମ ମାଆକୁ, ପିକୁଲିଆର ଉମ୍ୟାନ୍, ଆମ ସାଥିରେ ରହିବାର ତାର ସର୍ତ୍ତ କ'ଣ ଜାଣନ୍ତି? ଚୂଡ଼ାମଣିଙ୍କ ଭାଇମାନେ ପରସ୍ପର ବନ୍ଧୁବାନ୍ଧବଙ୍କୁ ନିଜ ମାଆର ଚରିତ୍ର ସମ୍ପର୍କରେ ବୁଝାନ୍ତି। ପ୍ରତ୍ୟେକଟି ମିଲ୍ ପାଇଁ ସେ ଚାହେଁ ଆମେ ତାକୁ ଗୋଟିଏ ବିଲ୍ ଦେବୁ, ଆଉ ସେ ଆମର ଜଣେ ଗରାଖ ପରି ଆମ ଘରେ ରହିବ। ଆଚ୍ଛା କହିଲେ, ଆମେ କ'ଣ ତା ପାଇଁ ନିଜ ଘରେ ଗୋଟିଏ ହୋଟେଲ ଖୋଲିବୁ? ଚୂଡ଼ାମଣିଙ୍କ ମା ବାସ୍ତବିକ ଜଣେ ଅବାଗିଆ ଭଦ୍ର ମହିଳା। ତାଙ୍କର ଧାରଣା ସଂସାରରେ କାହାରି ପାଖରେ ଧାରୁଆ ହୋଇ ଯେ ବଞ୍ଚେ, ସେ ମଲା ପରେ ତା ପାଖରେ କୁକୁର ହୋଇ ପୁଣି ଥରେ ଜନ୍ମ ହୁଏ। ବୋଧହୁଏ ଏଇ କାରଣରୁ ଭଦ୍ର ମହିଳା ତାଙ୍କ ସ୍ୱାମୀଙ୍କ ନିକଟରେ ସୁଦ୍ଧା ଧାରୁଆ ହୋଇ ରହିବାକୁ ଇଚ୍ଛା କରିନଥିଲେ, ଓ ସେହି କାରଣରୁ ବର୍ଷ ପରେ ବର୍ଷ ଗର୍ଭଧାରଣ କରି 18ଟି ସନ୍ତାନ ସନ୍ତତି ସ୍ୱାମୀଙ୍କୁ ଉପହାର ଦେଲା ପରେ ଦିନେ ମୁହଁ ଫିଟେଇ କହିଦେଇଥିଲେ, ଯଥେଷ୍ଟ, ଏହାପରେ ଆଉ ମୋତେ ଋଣୀକର ନାହିଁ, କାରଣ ସନ୍ତାନ ଉତ୍ପାଦନ ଆଉ ମୋ ପକ୍ଷରେ ସମ୍ଭବ ନୁହେଁ। ତା ଛଡ଼ା ମୁଁ କୁକୁର ଜନ୍ମ ନେବା ପାଇଁ ଆଦୌ ଆଗ୍ରହୀ ନୁହେଁ, ବିଶେଷତଃ ତୁମ ପରି ମାଲିକ ପାଖରେ। ଚୂଡ଼ାମଣିଙ୍କର ବାପା
ଜଣେ ଉଚ୍ଚକୋଟୀର ଲୋକ ଥିଲେ। ତାଙ୍କ ପ୍ରତି ସ୍ତ୍ରୀର ଏଭଳି ମନୋଭାବ ସେ ବ୍ୟଥିତ ହୋଇ ପଡ଼ିବା ସ୍ୱାଭାବିକ। ମୁଁ ମଲା ପରେ ତମେ ତେବେ ରହିବ କେଉଁଠି, ମୋ ପିଲାମାନଙ୍କ ପାଖରେ ତ, ବୁଢ଼ା ହସି ହସି ପଚାରିଥିଲେ। ଆଉ ପରିହାସରେ କହିଥିଲେ, ସେମାନଙ୍କ ପାଖରେ କୁକୁର ହେବାରେ ତମର କ'ଣ କିଛି ଆପତ୍ତି ନାହିଁ। ଚୂଡ଼ାମଣିଙ୍କର ମା ଜଣେ ଅତି ସ୍ପର୍ଶକାତରା ସ୍ତ୍ରୀ ଲୋକ ନିଶ୍ଚୟ। ସ୍ୱାମୀଙ୍କର ସେହି ପଦେ ପରିହାସକୁ ସେ ମନେ ରଖିଲେ ଚିରକାଳ ପାଇଁ। ଏଇଥିପାଇଁ ସ୍ୱାମୀଙ୍କ ମୃତ୍ୟୁ ଅନ୍ତେ ପିଲାମାନେ ଘରେ ନ ରହିବାକୁ ସେ ପିଲାମାନଙ୍କ ଘରେ ନ ରହିବାକୁ ସେ ବହୁଦିନ ସଂକଳ୍ପବଦ୍ଧ ହୋଇଥିଲେ। ବୋଧହୁଏ ଏଇଥିପାଇଁ ତାଙ୍କ ସମ୍ପର୍କରେ ପିଲାମାନେ ଯେଉଁ ଆକ୍ଷେପ କରନ୍ତି ଯେ ମା ସେମାନଙ୍କ ଠାରୁ ପ୍ରତ୍ୟେକ ମିଲ୍ ପାଇଁ ବିଲ୍ ମାଗେ, ତାହା ଅସମ୍ଭବ ମନେ ହୁଏ ନାହିଁ। କିନ୍ତୁ ସେଦିନ ସକାଳୁ ଚୂଡ଼ାମଣିଙ୍କର ମା ପୁଅ ଘରେ ପହଞ୍ଚୁଣୁ ନ ପହଞ୍ଚୁଣୁ ନାତିନାତୁଣୀଙ୍କ ନିକଟରେ ଗୋଟିଏ ଘୋଷଣା ଗୁପ୍ତରେ ଜାହିର କରିଦେଇ ସାରିଥିଲେ, ମୁଁ ଆସିଲି, ଏଥର ରହିବି ଏଇଠି, କିନ୍ତୁ ଚୁପ୍, କାହାକୁ କହିବ ନାହିଁ। ଯଦି କହିଛ ତେବେ ଏଇ ଦେଖ ମୋ ସୁଟକେସ୍, ସିଧା ବାହାରି ଚାଲିଯିବି ଗାଁକୁ, ବୁଝିଲ। ଚୂଡ଼ାମଣିଙ୍କ ପୁଅ ଝିଅ ପବ୍ଲିକ ସ୍କୁଲର ପିଲା ହେଲେ ମଧ୍ୟ ମଣିଷ, ବିଶେଷତଃ ବୁଢ଼ାବୁଢ଼ୀମାନଙ୍କର ସେଣ୍ଟିମେଣ୍ଟ ସମ୍ପର୍କରେ ତାଙ୍କର ସମ୍ମାନବୋଧ ଗୋଟିଏ ଦୁର୍ଲଭ ସହଜାତ ଗୁଣ ଭାବେ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ବୋଧହୁଏ ଏଇ କାରଣରୁ ଅନ୍ୟାନ୍ୟ ଗାଉଁଲି ପିଲାଙ୍କ ପରି ଛୁଆ ଦୁଇଟା ବୁଢ଼ୀ ମୁହଁରୁ ରହି ବିପଦ ଶୁଣିବା ମାତ୍ରେ ଖୁସିରେ ଉଚ୍ଛନ୍ନ ହୋଇ ଡାଡି ମମିଙ୍କ ପାଖକୁ ଦୌଡ଼ି ଯାଇ ଘୋଷଣାଟି ପ୍ରଘଟ କରିଦେଇପାରିନଥିଲେ, ବରଂ ଭଦ୍ର ଭାବରେ ହସି ହସି ସେମାନେ ତାଙ୍କ ଜେଜେମାଙ୍କୁ ପ୍ରଶ୍ନ କରିଥିଲେ, ତେବେ ଏଥର ପ୍ରତି ମିଲ୍ ପାଇଁ ବିଲ୍ ଦାବି କରିବ ନାହିଁ ତ ଜେଜେମା? ବୁଢ଼ୀ ପ୍ରଥମେ ଅବାକ୍ ହୋଇଯାଇଥିଲା ପିଲା ଯୋଡ଼ିଙ୍କର ସେଭଳି ପ୍ରଶ୍ନରେ, କିନ୍ତୁ ମିଠା ହସଟିଏ ହସିଦେଇ ସେ ପୁଣି ଉଡ଼େଇଦେଲା ନିଜ ଆଖିରୁ ସେ ଅବାକ୍ ଚଢ଼େଇ ଯୋଡ଼ିଙ୍କୁ ଫୁର୍କିନା, ଆଉ କହିଲା, ନାଇଁ ରେ, ଏଥର ପରା ମୁଁ ଆସିଛି କୁକୁର ହେବି ବୋଲି, ଖାସ୍ ତମ ଦୁଇଟାଙ୍କ ପାଖରେ। ଚୂଡ଼ାମଣିଙ୍କ ପିଲା ଦୁହେଁ ଜେଜେମାକୁ ସତକୁ ସତ ସେଇକ୍ଷଣା ଗୋଟିଏ କୁକୁର କରିଦେଲେ ନିଜ ପାଖରେ। ସକାଳ ପହର ଗୋଟାକ ଯାକ ବୁଢ଼ୀ କୁକୁର ଭଳି ଗୋଡ଼େଇଥାଏ ଘର ଦୁଆର ବାଡ଼ି ଚତୁର୍ଦ୍ଦିଗ, ସେ ବିରାଟ ସରକାରୀ ବଙ୍ଗଲୋର ଏକର ଏକର ଜମିର ହତା ଭିତରେ। ଚୂଡ଼ାମଣି ସାହେବ ସେଜରୁ ଉଠି ମାଆକୁ ସଂଖୋଳି ସାରି ନିତ୍ୟକର୍ମ ଶେଷ କରିବାକୁ ବାଥରୁମ୍କୁ ପଶିଲା ପରେ ମିସେସ୍ ଚୂଡ଼ାମଣି ପୂଜାରୀକୁ ଡାକି ବରାଦ କରିଥିଲେ, ମା ଆସିଛନ୍ତି, ମସଲା ଦୋସା ତାଙ୍କୁ ଭଲ ଲାଗେ, ବୁଝିଲ। ପୂଜାରୀ ଚନ୍ଦ୍ରମଣି ସାଇକେଲ ଧରି ବାହାରିଗଲା ପଦାକୁ। ମସଲା ଦୋସା ଖରିଦ କରିବାକୁ ଅନ୍ତତଃ 2 ମାଇଲ ବାଟ ସାଇକେଲ ମାରିବାକୁ ପଡ଼ିବ ତାକୁ ସେ ଜାଣିଥିଲା, ସେ କିନ୍ତୁ ଆଜି ତାର କାମକୁ ପରୁଆ ଥିଲା ପରି ମନେ ହେଉନଥିଲା, କାରଣ ବହୁତ ଦିନ ପରେ ଚୂଡ଼ାମଣି ସାହେବଙ୍କର ମେମ୍ ସାହେବ ତୁଣ୍ଡରେ ସେ ଅଦ୍ଭୁତ ଶବ୍ଦଟିକୁ ଶୁଣିଥିବାରୁ ତାକୁ ସବୁ କଥା ବଡ଼ ଆପଣାର ମନେ ହେଉଥିଲା, ମା ଆସିଛନ୍ତି। ସେ ଆହୁରି କେତେବାର ଦୋହରାଇ ସାରିଥାଏ ସେ କଥାଟିକୁ, ଆଉ ମନେ କରୁଥାଏ ସତେକି ସେ କଥା ସେ ନୂଆ କରି ଶୁଣିଲା, ତା ମୁଣ୍ଡର କାନ ଯୋଡ଼ାକ ଉଠିଲା ପରଠାରୁ। ଇତିମଧ୍ୟରେ ମେମ୍ ସାହେବ ନିଜେ ପଶିଥିଲେ କିଚେନ୍ ଭିତରକୁ ଓ ବ୍ରେକ୍ଫାଷ୍ଟ ଏବଂ ତାପରେ ଲଞ୍ଚ ଲାଗି ଗୋଟିଏ ସୁଚିନ୍ତିତ ପ୍ଲାନ୍ କରିବାରେ ମନୋନିବେଶ କରିସାରିଥିଲେ। ଚୂଡ଼ାମଣି ସାହେବ ବାଥରୁମ୍ରୁ ବାହାରିଥିଲେ ଯଥା ସମୟରେ, ଏହାପରେ ଅନ୍ତତଃ ଘଣ୍ଟାଟିଏ ଚଣ୍ଡିପାଠ କରିବା ତାଙ୍କର ଏକ ଦୈନନ୍ଦିନ ନୀତି, ଘରର ସମସ୍ତେ ଜାଣନ୍ତି। ତେଣୁ କେତେବେଳେ ପରେ ପୂଜା ଘରୁ ଚୂଡ଼ାମଣିଙ୍କ ଗମ୍ଭୀର ସ୍ୱରରୁ ଯେତେବେଳେ ଶୁଣାଗଲା, ତ୍ରୟାଣାଂ ଦେବାନାଂ ତ୍ରିଗୁଣ ଜନିତାନାଂ ତବ ଶିବେ ଭବେତ୍ ପୂଜା ପୂଜା ତବ ଚରଣ ୟୋର୍ ଯାହ ବିରଚିତା ତଥା ହି। ମିସେସ୍ ଚୂଡ଼ାମଣି ହାତ ଘଡ଼ି ଦେଖିଲେ ଓ ଗମ୍ଭୀର କଣ୍ଠରେ ଡାକଟିଏ ଦେଲେ, ଚନ୍ଦ୍ରମଣି ବ୍ରେକ୍ଫାଷ୍ଟ ଲଗା, ସାପ୍ ପୂଜାରୁ ଉଠିଲେଣି। ବ୍ରେକ୍ଫାଷ୍ଟ ବେଳେ ଟେବୁଲରେ ମାଙ୍କୁ କେନ୍ଦ୍ର କରି ପୁଅ ବୋହୂ ନାତିନାତୁଣୀମାନେ ବସିସାରିଥିଲେ। ଚନ୍ଦ୍ରମଣି ଗୋଟିକ ପରେ ଗୋଟିଏ ସରଞ୍ଜାମ ଆଣି ଥୋଇଦେଇଥାଏ, ଦୋସା ସମୋସା ସୁଇଟ୍ସ ଫ୍ରୁଟ୍ସ, ଏ ସମସ୍ତ ସରଞ୍ଜାମରେ ଟେବୁଲ ଭରପୁର ହୋଇଗଲା ପରେ ଚନ୍ଦ୍ରମଣି କଫି ତିଆରି କରିବାକୁ ବାହାରିଗଲା କିଚେନ୍ ଆଡ଼କୁ। ବୋଉ, ଜାଣିଲୁଣି ନା ଚୂଡ଼ାମଣିଙ୍କର ପୁଅ ଯେ ଏତେବେଳ ଧରି କ'ଣ କହିବ କହିବ ବୋଲି ଚାରିଆଡ଼କୁ କନକନ ହୋଇ ଚାହୁଁଥିଲା, ସକାଳର ସବୁଠୁ ବଡ଼ ଖବରଟି ହଠାତ୍ ସେ ଆଗତୁରା ପ୍ରଘଟ କରିଦେଲା, କହିଲା, ମା ଆସିଛନ୍ତି, ରହିବେ ଏଥର। ମିସେସ୍ ଚୂଡ଼ାମଣିଙ୍କ ହାତରୁ ତାଜା ମସଲା ଦୋସାର ଖଣ୍ଡେ ବଡ଼ ଅଂଶ କଣ୍ଟା ଅଗରେ ଅଳ୍ପ ଉପରକୁ ଉଠୁ ଉଠୁ ପୁଣି ଖସି ପଡ଼ିଲା। ଚୂଡ଼ାମଣିଙ୍କ ନିବୁଜ ପାଟି ଭିତରେ ମନ୍ଥିତ ହେଉଥିବା ଅନ୍ୟ ଖଣ୍ଡେ ଦୋସାର ଶେଷାଂଶଟି ମଧ୍ୟ କିଞ୍ଚିତ୍ ଦୃଶ୍ୟମାନ ହୋଇ ପୁଣି ଅଦୃଶ୍ୟ ହୋଇଗଲା।
କିନ୍ତୁ ଚୂଡ଼ାମଣିଙ୍କର ପବ୍ଲିକ ସ୍କୁଲ ଫେରନ୍ତା ପୁଅ ଝିଅ ଦୁଇଟି ବାପା ମାଙ୍କର ସେହି କ୍ଷଣସ୍ଥାୟୀ ଅଥର୍ବତା ସମ୍ପର୍କରେ ଆଦୌ ସଚେତନ ଥିଲା ପରି ମନେ ହେଉନଥାଏ। ଏଥର ପୁଅର ବାହାଦୁରୀକୁ ବଦଳି ବଳି ଯିବାକୁ ଚେଷ୍ଟା କରି ଝିଅଟି ହସି ହସି ଖାଣ୍ଟି ଓଡ଼ିଆରେ କହିଲା, ହଁ ବାପା, ମା ଏଥର ଖର୍ଚ୍ଚା ଦେବେ ନାହିଁ ଖାଇବାର। ଚୂଡ଼ାମଣି ମିସେସ୍ ଚୂଡ଼ାମଣିଙ୍କ ଆଡ଼କୁ କେମିତି ଗୋଟିଏ ଆଖିରେ ଚାହିଁ ହସିଦେଲେ ସାମାନ୍ୟ, ତାପରେ ମୁହଁ ଫାଟି ପଚାରିଲେ ମଧ୍ୟ ସେ, କ'ଣ ମା ରହିବୁ ତ ଏଥର? ଚନ୍ଦ୍ରମଣି କଫି ସରଞ୍ଜାମ ଘେନି ପହଞ୍ଚୁଥାଏ ସେଇ ମାତ୍ର। ମିସେସ୍ ଚୂଡ଼ାମଣି ପଟ୍ରୁ କଫି ଢାଳି କପ୍ ଗୁଡ଼ିକରେ ଆବଶ୍ୟକୀୟ ଦୁଧ ଆଉ ଚିନି ମିଶାଇ ଫେଣ୍ଟିବାରେ ମନୋନିବେଶ କରି ଆସୁଥାନ୍ତି। ସେତେବେଳେ ହଠାତ୍ ଚୂଡ଼ାମଣିଙ୍କର ମା ପାଖରେ ଠିଆ ହୋଇଥିବା ପୂଜାରୀ ଚନ୍ଦ୍ରମଣି ଆଡ଼କୁ ହାତ ଠାରି ଡାକିଲେ। ଲୋକଟି ନଇଁପଡ଼ି ବୁଢ଼ୀର ମୁହଁ ପାଖେ କାନ ରଖି କ'ଣ ଶୁଣିଲା, ତାପରେ କିଛି ସମୟ ଚୁପ୍ ରହି କେବଳ କାନ କୁଣ୍ଡେଇବାରେ ମଗ୍ନ ରହିଲା। ମିସେସ୍ ଚୂଡ଼ାମଣି କଫି କପ୍ ଗୁଡ଼ିକୁ ଟ୍ରେରୁ ଓହ୍ଲାଇ ସର୍ଭ କରିବାରେ ବ୍ୟସ୍ତ ଥାନ୍ତି। ଚନ୍ଦ୍ରମଣିକୁ ଚାହିଁ ବୃଦ୍ଧା ଭଦ୍ର ମହିଳା ଏଥର ସାମାନ୍ୟ ବିରକ୍ତ ମିଶା ହେଲା ପରି ପଚାରିଲେ କିରେ ତୋ ଅଙ୍କ କଷା ଶୋଇଲା? ଲୋକଟା ବିଚଳିତ ହୋଇପଡ଼ିଲା। ଚୋରଙ୍କ ପରି ସେ କେତେଥର ମଧ୍ୟ ନିଘା କରିବାକୁ ଚେଷ୍ଟା କରିଥିଲା, ପ୍ରଥମେ ମେମ୍ ସାହେବଙ୍କ ଆଖିରୁ, ପରେ ସାହେବଙ୍କ ଆଖିକୁ, କିନ୍ତୁ କୌଣସି ଆଡ଼ୁ ସମର୍ଥନ ନ ପାଇ ଅବଶେଷରେ ସେ ତା ପକେଟରୁ କାଗଜ ଖଣ୍ଡିଏ ଓ ତା ସହିତ ପେନସିଲ୍ଟିଏ ମଧ୍ୟ କାଢ଼ିଲା। ପୁଅ ବୋହୂ ଓ ନାତି ନାତୁଣୀଙ୍କ ସହିତ କୌଣସି ମଜାଦାର ଗପଟେ ସେହି ସକାଳଟିକୁ ବିତେଇବା ଭିତରେ ବୃଦ୍ଧା ଭଦ୍ରମହିଳା ଅନ୍ୟୁନ ଆଉ ତିନି କପ୍ ବେଶି କଫି ଗଳାଧକରଣ କରିଥିଲେ ବୋଲି ଚନ୍ଦ୍ରମଣିର ଶେଷ ହିସାବ ଫର୍ଦ୍ଦଟି ଯୋଡ଼ା ହୋଇ ସାରିବା ଭିତରେ ବୁଢ଼ୀ ପାଇଁ ରିକ୍ସାଟିଏ କେହି ଜଣେ ଡାକି ଆଣିସାରିଥିଲା। ମିସେସ୍ ଚୂଡ଼ାମଣି ଓ ତାଙ୍କର ପିଲା ଦୁହେଁ ଫାଟକ ପର୍ଯ୍ୟନ୍ତ ଆସି ମାଙ୍କୁ ବଳେଇ ଦେଇଗଲେ। ଟିକିଏ ଦୂର ଛଡ଼ା ହୋଇ ଠିଆ ହୋଇ ଚନ୍ଦ୍ରମଣି ସମେତ ଘରର ଚାକର ପୂଜାରୀମାନେ ସେ ଅଦ୍ଭୁତ ଦୃଶ୍ୟକୁ ଦେଖୁଥାନ୍ତି। ଆଉ କ'ଣ କଥାବାର୍ତ୍ତା ହେଉଥାନ୍ତି ନିଜ ନିଜ ଭିତରେ ସେମାନଙ୍କୁ ଜଣା। ମାଙ୍କୁ ରିକ୍ସାରେ ବସେଇ ସାରିବାର ପ୍ରାୟ 15 ମିନିଟ୍ ପରେ ଟେଲିଫୋନ୍ ବାଜିଲା। ଚୂଡ଼ାମଣି ନିଜେ ରିସିଭର୍ ଉଠାଇ ଶୁଣିଲେ, ଆପଣଙ୍କ ମା କାଲିଠୁ ଏଠି ମରି ପଡ଼ିଛନ୍ତି, ଗାଁରେ ଭୀଷଣ ହଇଜା। ମୁଁ ପାଖ ପବ୍ଲିକ କଲ୍ ଅଫିସରୁ କହୁଛି।